ତମର ପରିଚୟ ଦେବ? ମୋ ନାଁ ରଙ୍କନାଥ ବେହେରା। ଆମର ଗ୍ରାମ ପଞ୍ଚାୟତ ବନ୍ଧମୁଣ୍ଡା, ଗାଁ ନାଁ ହେଉଛି ଭେଟବର, ଥାନା ହେଉଛି ରଣପୁର, ଜିଲ୍ଲା ହେଉଛି ନୟାଗଡ଼। କଣ ହେଇଛି ତମ ପଞ୍ଚାୟତରେ ବିଦ୍ୟୁତ ସମସ୍ୟା? ବିଦ୍ୟୁତ ଲାଇନ ଖୁଣ୍ଟ ବି ଏପର୍ଯ୍ୟନ୍ତ ପଡୁନାହିଁ। ଜରିପଡ଼ା, ଡିମିରିବାଡ଼ି, ନୂଆ ବେତୁଲି। କଣ ହେଇଛି? ଖୁଣ୍ଟ କଣ ପଡିଛି? କୋଉ କୋଉ ଗାଁ ଲାଇନ ଜଳୁଛି, କୋଉ କୋଉ ଗାଁ ଲାଇନ ଜଳୁନି? ଜଳୁଛି ଆଉ ପ୍ରତ୍ୟେକ ଗାଁ ଯେ ଭୋଲ୍ଟେଜ କମ୍। କୋଉ କୋଉ ଗାଁ ଜଳୁନି? ମୂଳରୁ ତ ଖୁଣ୍ଟି ପଡ଼ିନି ଆଉ। କୋଉ କୋଉ ଗାଁରେ ଖୁଣ୍ଟି ପଡିନି? ଜରିପଡ଼ା, ଡିମିରିବାଡ଼ି, ନୂଆ ବେତୁଲି। ସେ ବିଭାଗୀୟ ଅଧିକାରୀ ମାନେ କଣ କହୁଛନ୍ତି? ହଁ କରୁଛନ୍ତି, କହିଲେ କଣ୍ଟ୍ରାକ୍ଟରକୁ ଦେଇଦେଇଛୁ, ସେ କଣ୍ଟ୍ରାକ୍ଟ କାମ କରୁନି, ଏମିତି କଥାବାର୍ତ୍ତା କରୁଛନ୍ତି। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରଣପୁର ଆସିଥିଲେ ସେତେବେଳେ ବନ୍ଧମୁଣ୍ଡା ବିଦ୍ୟୁତ ଆଲୋକ ଜଳିଲା ବୋଲି ଘୋଷଣା କରିଥିଲେ। ସେ 3ଟି ଗାଁ ତ ରହିଛି ଆଉ। କୋଉ କୋଉ ଗାଁ କହିଲେ? ଜରିପଡ଼ା, ଡିମିରିବାଡ଼ି, ନୂଆ ବେତୁଲି। ଆଉ ଯୋଉ ପାନୀୟ ଜଳ ସମସ୍ୟା କହୁଥିଲେ, କୋଉ ଗାଁର ପାନୀୟ ଜଳ ସମସ୍ୟା ହେଇଛି? ଆମର ଯୋଉ ସୋଲାର ଟ୍ୟାପ ବସିଥିଲା ଟିକି ରାଇପଡ଼ା, ଜାମୁଗଣ୍ଡ ତଳ ସାହି, କଣ ହେଇଛି ଅସୁବିଧା? ଖରାପ ହେଇକି ପଡିଛି, ତାକୁ କେହି ସଜବାଜ କରୁନାହାନ୍ତି। ମାନେ କଣ ଅଭିଯୋଗ କଲେ? କଣ କହୁଛନ୍ତି ବିଭାଗୀୟ ଅଧିକାରୀ? ହଁ କହୁଛନ୍ତି, ଯାଉନାହାନ୍ତି ଆଉ। କେତେ ଥର ଅଭିଯୋଗ କଲେଣି? ପ୍ରାୟ 1.5 ବର୍ଷ ହେଲାଣି ଚାଲିଛି ଏମିତି। ଗ୍ରାମବାସୀ ମାନେ ବର୍ତ୍ତମାନ କେମିତି କଣ ପାନୀୟ ଜଳ କୋଉଠୁ ଆଣୁଛନ୍ତି? ପାନୀୟ ଜଳ ଆଣୁଛନ୍ତି ନଦୀରୁ। କଣ ଚାହୁଁଛ? କଣ ହେଲେ ହେଇପାରିବ ସୁବିଧା ବୋଲି? ଅଫିସର ଯାଇ ସେଟା ସଜାଡି ଦେଲେ ଠିକ ହେଇଯିବ।